କରୋନା ପାଇଁ ସାରା ଦେଶ ଲକ୍ଡାଉନ୍ ଥିବାବେଳେ ସମସ୍ତ ସରକାରୀ ମଦ ଦୋକାନଗୁଡ଼ିକ ବନ୍ଦ ରହିଛି, ତେଣୁ ଏହାର ଫାଇଦା ନେଉଛନ୍ତି ଚୋରା ମଦ ବେପାରୀମାନେ। ତେବେ ବାଲେଶ୍ୱର ଜିଲ୍ଲା ସୁର ଅଞ୍ଚଳରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଅବକାରୀ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ମୋବାଇଲ୍ ୟୁନିଟ୍ ଆଇଆଇସି ଉଦେଲାଲ ନାୟକ ଓ ସ୍ୱର ଅବକାରୀ ଅଧିକାରୀ କୁଳମଣି ବେହେରାଙ୍କ ନେତୃତ୍ୱରେ ସିମୁଳିଆ ଅଞ୍ଚଳରୁ ବଳରାମ ବେହେରା ନାମକ ଜଣେ ବ୍ୟକ୍ତିଙ୍କଠାରୁ 80 ଲିଟର ଦେଶୀ ମଦ ସହିତ ଏକ ସ୍କୁଟିକୁ ଜବତ କରାଯାଇଛି। ପରେ ବ୍ୟକ୍ତି ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ସେହିପରି ଏକ ଇଣ୍ଡିକା କାର୍ରୁ 560 ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ଚାଳକ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ଥାନା ଅନ୍ତର୍ଗତ ଏନ୍ଏଚ୍ ଉପରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱ ସ୍ତରୀୟ ଖବର ପାଇଲୁ ଯେ ଗୋଟେ ସ୍କୁଟିରେ ଏବଂ ଇଣ୍ଡିକା ଗାଡ଼ିରେ ମାଲ ବୋଝେଇ ହୋଇକି ଚାଲାଣ ହେଉଛି। ତ ଆମେ ସିମୁଳିଆ ପାଖରେ ତାକୁ ଡିଟେକ୍ଟ କଲାବେଳକୁ ସ୍କୁଟିର ଯେ ଚଳକି ଯାଉଥିଲା ବଳରାମ ବେହେରା ତାକୁ ଆମେ ଡିଟେକ୍ଟ କଲୁ ଏବଂ ସେ ଦୂରରେ ଦେଖିକି ଇଣ୍ଡିକା ଡ୍ରାଇଭର ଖସିକି ପଳେଇଗଲା। ସେଥିରୁ 560 ଲିଟର ହେଉଛି ଇଣ୍ଡିକାରୁ ମଦ ଦେଶୀ ମଦ ଜବତ କରାଗଲା ଏବଂ ସ୍କୁଟିରୁ 80 ଲିଟର ମଦ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।